କଥାକାର ଅଡ଼ିଓ ବୁକ୍ସର ତେସ୍ତରୀତମ ପ୍ରସ୍ତୁତି ସଚି ରାଉତରାୟଙ୍କର କ୍ଷୁଦ୍ରଗଳ୍ପ ଅନ୍ଧାରୁଆ ଆପଣଙ୍କ ଚ୍ୟାନେଲ ନେଇ ଆସେ ସୁନାମଧନ୍ୟ ଲେଖକ ଓ ଲେଖିକାମାନଙ୍କର ବହୁ ଲୋକପ୍ରିୟ କାହାଣୀ ଅଡ଼ିଓ ବୁକ୍ ଫର୍ମାଟ୍ରେ ମହାକବି ସଚିଦାନନ୍ଦ ରାଉତରାୟଙ୍କର ଜନ୍ମ ଉଣେଇଶହ ଷୋହଳ ମସିହାରେ ଖୋର୍ଦ୍ଧା ଅନ୍ତର୍ଗତ ଗୁରୁଜଙ୍ଗ ଗାଁରେ ଓଡ଼ିଆ ସାହିତ୍ୟରେ ଅତ୍ୟାଧୁନିକତାର ପ୍ରବର୍ତ୍ତକ ସଚି ରାଉତରାୟଙ୍କର ଲେଖନୀ ପ୍ରାୟ ପଞ୍ଚସ୍ତରୀ ବର୍ଷ ଧରି ସକ୍ରିୟ ଥିଲା ତାଙ୍କୁ ଜନତାର କବି କୁହାଯାଏ ଓଡ଼ିଆ ଓ ଇଂରାଜୀରେ ସେ ଚାଳିଶରୁ ଅଧିକ ପୁସ୍ତକ ରଚନା କରିଯାଇଛନ୍ତି ଉଣେଇଶହ ଅଠାଅଶୀ ମସିହାରେ କଟକର ଶ୍ରୀରାମଚନ୍ଦ୍ର ଭବନରେ ଓଡ଼ିଶାବାସୀଙ୍କ ପକ୍ଷରୁ ତାଙ୍କୁ ମହାକବି ଉପାଧି ପ୍ରଦାନ କରାଯାଇଥିଲା ତାଙ୍କର ଅଧିକାଂଶ କବିତାରେ ଉଗ୍ର ସାମ୍ୟବାଦର ଚିହ୍ନ ସ୍ପଷ୍ଟ ବାରି ହୁଏ ଔପନ୍ୟାସିକ ଗୋପୀନାଥ ମହାନ୍ତି ତାଙ୍କ କବିତାଗୁଡ଼ିକୁ ଘଡ଼ଘଡ଼ି ଭାବେ ଆଖ୍ୟୟିତ କରିଥିଲେ ସଚିଦାନନ୍ଦ ରାଉତରାୟଙ୍କର କର୍ମ ଜୀବନର ମୁଖ୍ୟ କାଳ କଟିଥିଲା କଲିକତାର କେଶରାମ କଟନ୍ ମିଲ୍ସର ଲେବର ଅଫିସର ଭାବରେ ନିଜର ସୁଦୀର୍ଘ କର୍ମମୟ ଜୀବନରେ ଦେଶ ବିଦେଶରେ ଆନ୍ତର୍ଜାତୀୟ ପରିସରରେ ଓଡ଼ିଶାର ମହାନ ଐତିହ୍ୟ ଓ କଳାକୀର୍ତ୍ତିର ଯଥାଯଥ ଉପସ୍ଥାପନା ଏବଂ ବ୍ୟାଖ୍ୟା ସେ କରିଥିଲେ ସଚି ରାଉତରାୟଙ୍କ ପାଇଁ ଜୀବନ ଥିଲା ଏକ ଅପେକ୍ଷା ସେ କହିଛନ୍ତି ଯାହା ବଞ୍ଚାଯାଏ ତାହା ହିଁ ଜୀବନ ଯାହା ଅଭିନୀତ ତାହା ନୁହେଁ ତାଙ୍କର କିଛି ଉପନ୍ୟାସ ହେଲା ଚିତ୍ରଗ୍ରୀବ ସାଗରତଳର ଢେଉ ତାଙ୍କର ଲୋକପ୍ରିୟ କ୍ଷୁଦ୍ରଗଳ୍ପ ଭିତରୁ କିଛି ହେଲା ମଶାଣୀର ଫୁଲ ମଲାକଇଁ ରାଜା ପୁଅ ଓ ଆଙ୍ଗୁଠି ତାଙ୍କର ସାହିତ୍ୟ ପାଇଁ ସେ ଉଣେଇଶହ ଛୟାଅଶୀ ମସିହାରେ ଭାରତ ସରକାରଙ୍କଠାରୁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏହା ବ୍ୟତୀତ ଉଣେଇଶହ ବାଷଠି ମସିହାରେ ପଦ୍ମଶ୍ରୀ ଉଣେଇଶହ ତେଷଠି ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଉଣେଇଶହ ଚଉରାନବେ ମସିହାରେ ଉତ୍କଳ ରତ୍ନ ସମ୍ମାନରେ ସେ ଅଳଙ୍କୃତ ହୋଇଥିଲେ ଆଜିର କାହାଣୀ ସମାଜର ଅନ୍ଧବିଶ୍ୱାସ ଓ ନିରୀହ ମଣିଷର ଜୀବନ ଉପରେ ତାର ପ୍ରଭାବର କଥା କୁହେ ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସ୍ୱପ୍ନଲତା ରଥ ଆସନ୍ତୁ ଶୁଣିବା ସ୍ୱପ୍ନଲତାଙ୍କର ସୁମୁଦ୍ର କଣ୍ଠରେ ସଚି ରାଉତରାଙ୍କର କ୍ଷୁଦ୍ରଗଳ୍ପ ଅନ୍ଧାରୁଆ ବେକରେ ହାଡ଼ ବାନ୍ଧିଲା ଦାନ୍ତରେ ତିରଣ ଦେଲା ଜୀବ ଥାଉ ଥାଉ ଖନା ହୋଇ ପହଲି ପ୍ରଧାନ ବାରଦୁଆର ଶୁଣ୍ଢିପୁଣ୍ଡା ବୋଲି ଖପରା ପତେଇଲା କଳା ମିଚିମିଚି ଅନ୍ଧାର ମଝିରେ ତା'ର ଷଣ୍ଡାସଣ୍ଡା କାଳିଆ ବାହା ଦୁଇଟାକୁ ଉପରକୁ ଟେକି ଗାଁ ମୁଣ୍ଡ ଦୋକାନ ପାଖରେ ବସି ପହଲି ଗଁ ଗଁ ହୋଇ ସମସ୍ତଙ୍କି ମନକଥା କହିବାକୁ ଚେଷ୍ଟା କରେ ନାନା ଅବଲ୍ୟ ଗାଡ଼ି ଗହକିମାନଙ୍କ ଅଣ୍ଟାରୁ ପଇସାଏ ଅଧଳାଏ ଖସେଇବ ବୋଲି ବାହାରେ କିଏ ଦିଏ କିଏ ବା ମୁହଁମଡ଼ି ଚାଲିଯାଏ ଅଧିକାଂଶ ତା ଆଡ଼ିକୁ ଦାନ୍ତ ଦିଦାଡ଼ିକ ଦେଖେଇ ଖି ଖି ହସନ୍ତି ଖତେଇ ହୁଅନ୍ତି ପହଲି ମାଟିରେ ଗଡ଼େ ବାଳ ମୁକୁଳା କରି ହାତଠାରେ କେତେ କ'ଣ କହେ ସମସ୍ତେ କହନ୍ତି ପହିଚ କରୁଛି ତାରି କାଳିଆ ଦେହ କୋତରା ନୁଗା ଆବୁଡ଼ା ଖାବୁଡ଼ା ଓସାରିଆ ଛାତିଟା କଳା ରାତି ସାଙ୍ଗରେ ମିଶିଯାଇ ଜମା ବାହାରି ହୁଏ ନାହିଁ ଅଝଟ ପିଲାଏ ମାଆଠୁ କ୍ଷୀର ନ ଖାଇଲେ ମା'ମାନେ ଭୟ ଦେଖାଇ କହନ୍ତି ହେ ହେ ଅନ୍ଧାରୁ ଆଇଲାଣି ଗାଁ ମୁଣ୍ଡେ ବସି ଜୀଭ ହାଲୁ ହାଲୁ କରୁଛି ପହଲି ପୁରସ୍ତମ ଯିବ ବାଟରେ ସଞ୍ଜ ହୋଇଗଲେ ସେ ପାଖ ଗାଁରେ ରାତିକ ପାଇଁ ଥକିଯାଏ ଦିଅଁ ବୁଡ଼ିଯିବା ଆଗରୁ କ'ଣ ଦୁଇଟା ପାଟିରେ ପକାଇଦେଇ କାହା ପିଣ୍ଡରେ କୁଟା ଗୋଛାଏ ପାରି ଚାରିକାତ ନମ୍ବାଇ ପଡ଼ିଯାଏ ସେ ଯେଉଁ ଗାଁକୁ ଯାଏ ସେ ଗାଁରେ ଅନ୍ଧାରୁଆ ଆଇଛି ବୋଲି ଚାରିଆଡ଼େ ହୁରିହକରା ପଡ଼ିଯାଏ ତା ପଛରେ ଟୋକାଏ ତାଳି ମାରି ଗୋଡ଼ାନ୍ତି ଅନ୍ଧାରୁଆ ଦିନଯାକ ବାଟ ଚାଲେ ସଞ୍ଜ ବୁଡ଼େ ଭିକ ମାଗେ ଅନ୍ଧାର ରାତି ପେଟରେ ହେଲା ମାଇକିନିଆ ପରି କଳା ମେଘର ତଳି ପେଟଟା ଓହଳି ପଡ଼ିଛି ତାରି ଭିତରେ ଚଳନ୍ତା ଅନ୍ଧାର ପରି ବାଡ଼ି ଖଣ୍ଡକ ଧରି ଅନ୍ଧାରୁଆ ଚାଲେ ବେଳେବେଳେ ଅନ୍ଧାରୁଆ ସ୍ୱପ୍ନ ଦେଖେ ପାଚିଲା ଧାନ କ୍ଷେତରେ ଏ ନହଡ଼ା ମାରୁଛି ଭେଣ୍ଡିଆ ଭେଣ୍ଡିଆ ଧାନ ଗଛର ଅସୁମାରୀ ସାରୁସିଆରୀ ଭିତରେ ତମ୍ପସାପ କଙ୍କଡ଼ା ବିଛା ଆଉ ତେଲୁଣି ପୋକଙ୍କର ମେଳା ବହିଛି ଚାରିଆଡ଼େ ଆଇଁଷିଣିଆ ଗନ୍ଧ ପାଇ ମାଠିଆ ଚିଲ ଗୁଡ଼ାକ ଚିକି ଚିକି ଉପରେ ଉଡ଼ୁଛନ୍ତି ସେ ମେଘ ଅନ୍ଧାର ରାତିରେ ବିଲ ମଝିରେ ଗୋଟାଏ ଭାଡ଼ି ତିଆରି କରି ଅଟାଖଣ୍ଡେ ଜାଳି ପହଲି ବିଲ ଜଗିଛି ଧାନ ଗଛ ମୂଳରେ କୁଢ଼ା ହେଇଛି କୁଢ଼କୁ କୁଢ଼ ଖତ ଖତ ତ ନୁହେଁ ହାଡ଼ ପହଲିର ହାଡ଼ ତା ସ୍ତ୍ରୀ ଗେଲି ଭୋର ହାଡ଼ ପହଲିର ମନେ ପଡ଼େ କାଲମରା ଜାଡ଼ଦିନେ କେମିତି ବଡ଼ି ଅନ୍ଧାରୁ କେଉଟ ଘରର ଚୂଡ଼ା ପାହାର ନ ଶୁଭୁଣୁ ଗେଲି ବୋହୁ ଥରୁଥରୁ ହୋଇ ଟାଙ୍ଗି ଟୋକର ତୋଟା ପାଟ ବୁଲି ଗାଣ୍ଡୁଆକୁ ଗାଣ୍ଡୁଆ ଗୋବର ବୋହି ଆଣି ବାଡ଼ିପଟ ଖତକତାରେ ଜମା କରେ ଆଉ ପହଲି ନିଜ ଦେହର ନହୁ ପାଣି କରି ସେଇ ଖତତକକୁ କୁଟି ଓଦର ଓଦର କରି ନେଇ ବିଲରେ ଜମା କରିଦେଇ ଆସେ ଖାଲି ସେତିକି ନୁହେଁ ପଥର ପରି ଟାଣ ବିଲ ମାଟିରେ ନଙ୍ଗଳକଣ୍ଠି ଧରି ହଳ କଲାବେଳେ ଯେ କି କଷ୍ଟ ତା ମନେ ପଡ଼ିଲାବେଳେ ପହଲିର ହାଡ଼ ଭିତର କ'ଣ ହୋଇଯାଏ ତାଳୁ ଉପରେ ନିଆଁ ପିଣ୍ଡୁଳା ପରି ସୂର୍ଯ୍ୟ ତଳେ ତତଲା ମାଟି ଗୋଡ଼ ଦୁଇଟା ସିଝିଯାଏ ପରସ୍ତକୁ ପରସ୍ତ ଚମଚ ଛାଡ଼ିଯାଇଛି ପହଲିର ଏତେ ହାଡ଼ଭଙ୍ଗା ରକ୍ତମିଶା ମିହନ୍ତକୁ ସାର୍ଥକ କରି ଯେଉଁଦିନ ପାଚିଲା କ୍ଷେତର ଅସୁମାରୀ ଧାନ ଗଛରେ ଗହଳରେ ମାଇ ପବନର ନୂଜକାଳି ଖେଳ ଲାଗିଲା ସେଦିନ ପହଲି ଜୀବନରେ ଏକ ମଉଛବ ସେସବୁ ଫୁଲି ଅନାଇ ରହିଲା ସେ ଦର ପାଚିଲା କିଆରି ଆଡ଼କୁ ତାପରେ ଦିନେ ପହଲି ଭାବିଲା କିଟିମିଟିଆ ଅନ୍ଧାର ମଗୁଶିର ମାସ ହେମାଳ ପବନ କଲିଚା ଭିତର ଥରାଇ ଦେଇ ଯାଉଛି ପହଲି ଭାଡ଼ି ଉପରେ ହେଂସ ଖଣ୍ଡେ ଘୋଡ଼ି ହୋଇ ପେଟେଇ ପଡ଼େଇ ଶୋଇ ବଟୁଆରୁ ଚୁନପତ୍ର ଟିକିଏ ଆଣି ନେଡ଼ିରେ ଦଳୁଛି ବିଲ ଭିତରେ ଚାବୁରୁ ଚାବୁରୁ ଶବ୍ଦ ଶୁଣାଗଲା ପାଣି କାଦୁଅରେ ଧାନ ଗଛ ଗୁଡ଼ାକ ଚକଟି ଦେଇ ଗୋଟାଏ କିଏ ଚାରିଆଡ଼େ ମନ୍ଥି ଦେଇ ଯାଉଛି ଯେମିତି ହେବା ପହଲି ଭାବିଲା ବାରାହାତି ଭାଲୁ ହେବ ପରା ସେ ରାଗରେ ଖଣ୍ଡେ ମୂଳି ବାଉଁଶ ଧରି ଉଠିଲା ଧାନ ଗଛର କାଳିଆ ଛାଇ ଚିରି ପାଣି ସିଆ ଗୁଡ଼ାକ ଚିକ୍ ଚିକ୍ ଦଉଛି ପହଳିଆ ମେଘ ଅନ୍ଧାର ଭିତରେ ପହଲିଆ ଆଖିରେ ପଡିଗଲା ଗୋଟାଏ ମସ୍ତବଡ଼ କାଳିଆ ଜନ୍ତୁ ନାକ ପୋଡାରେ ଅଣଚାଷ ପବନ ବୋହୁଛି ପହଲି ତା ପଛେ ପଛେ ଗୋଡାଇଲା ମାତ୍ର ସେଇ କାଳିଆ ଛାଇଟା ଧାନ ଗୁଛ ଗୁଡ଼ାକ କୁଦି ଚକଟି ଦୌଡ଼ି ଦୌଡ଼ି ଏଣେ ଦେଡେ ପଳେଇଗଲା ଗୋଟିଏ ଧାନ ଗଛ ନଷ୍ଟ ହୋଇଯିବା ସଙ୍ଗେ ସଙ୍ଗେ ପହଲି ଦେହରୁ ପୋଷେ ରକ୍ତ ଶୁଖି ଯାଉଥିଲା ଆଗରେ ଗୋଟାଏ ଖାଲ ଜନ୍ତୁଟା ଆଉ ଯାଇପାରିଲା ନାହିଁ মুহ বুলে পছক ফেড়াইলা পহলি রওশ ঠেঙ্গা ধুম করে যাই বাজিলা তা তাড়ে ঠিক তা তাড়ে পহলি বিজুড়ি আলুরে দেখিপার্লা দিটা বড় বড় মুনিয়া শিঙ্গ কেন বেলা উপরক বাহারি নাঞ্জ টেকি ফঁ ফশ্বাস ছাড়ি জন্তুটা পড়াই গলা কে এক মুহে পহলি শুপার্লা কিছু দূর যে ସେଉଟା ଗୋଟାଏ କଣ୍ଟା ଭୁତରେ ଭୁସ୍ କିନା ପଡ଼ିଗଲା ଆଉ ପଙ୍କ କାଦୁଅ ଭିତରୁ ଉଠି ପାରିଲା ନାହିଁ ଜମା ପହଲି ଭାଡ଼ିକି ଫେରିଆସି ନିଶ୍ଚିନ୍ତରେ ଶୋଇଲା ସେ ରାତିରେ ଶୋଇ ଶୋଇ ସ୍ୱପ୍ନ ଦେଖିଲା ଗୋଟାଏ ମସ୍ତବଡ଼ କାଳିଆ କଙ୍କାଳ ଚାରିପଟେ ତାର କାଉ ବେଢ଼ିଛନ୍ତି ଗୋଟାଏ ଭୋକିଲା ଶାଗୁଣା ସେଇ ମଢ଼ର ନାଇଁ ମୁଣ୍ଡା ଭିତରେ ଥଣ୍ଟ ପୁରେଇଛି ସେଇ ମଢର ଚାରିଟା ଯାକ ଖୁରାକୁ କିଏ ହାଣି ଦେଇଛି ପୁରାଢ଼ୀରେ ଚୋଟ ଚୋଟ କରିକି ପୁରୋହିତେ ପୋଥି ଦେଖିକରି କହିଲେ ତିନି ପାଦ ଦୋଷ ନାଗିଛି ପୁରସ୍ତମ ଯାଇ ମୁକ୍ତିମଣ୍ଡପରେ ପ୍ରାୟଶ୍ଚିତ ନ କଲେ ଏ ପାତକ ଛାଡ଼ିବ ନାହିଁ ପ୍ରାୟଶ୍ଚିତ ନ ହେବା ଯାଏ ଦାନ୍ତରେ ତିରଣ ଦେବ କଥା କହିବ ନାହିଁ ଗାଁ ଯାକ ଫୁସ୍ଫୁସ୍ ହେଲେ ପହଲି ହାଡ଼ ବାନ୍ଧିବ ଗୋରୁ ମାରିଛି ସେଦିନର ପହଲି ଆଉ ଆଜିର ଅନ୍ଧାରୁଆ କ୍ଷୀତ ପହଲି ଭାବେ ସେଦିନ ପଦ୍ମପୁରାଣ ପଡ଼ି ପୁରୋହିତ ନିଧିମିଶ୍ରେ ତାକୁ କ'ଣ କହିଥିଲେ ଭୟରେ ମୁହଁଟା ତାର ଚୋଚଳା ପଡ଼ିଯାଏ ତା ଆଖି ଆଗରେ ନାଚିଯାଏ ଗୋଟାଏ ମସ୍ତ ବଡ଼ ଜଳନ୍ତା ଚୁଲି ବଡ଼ ବଡ଼ ହଣ୍ଡାରେ ତେଲ କଡ଼ କଡ଼ ହୋଇ ଫୁଟୁଛି ସେପଟ ସେପଟ ଚାହେଁ ଥରି ଉଠେ ପୁଣି ତା ଆଖି ଆଗରେ ନାଚିଯାଆନ୍ତି ଦୁଇଟି ମଇଁଷି ମୁହାଁ ଜମ ଦୂତ ସେଦିନ ତାଙ୍କରି ଚିତ୍ର ତାକୁ ପୁରୋହିତ ଆପଣ ଦୟାକରି ପୁରାଣରୁ ବାହାର କରି ମିଞ୍ଜି ମିଞ୍ଜି ଦୀପ ଆଲୁଅରେ ଦେଖେଇ ଦେଇଥିଲେ ତାର ସେ ତିନି ରଙ୍ଗିଆ ଚିତ୍ରପଟା ମନେ ପଡ଼େ କେଡ଼େ କେଡ଼େ ଆଖି କେମିତି ଶିଙ୍ଗ ହାତ ଦିଟା କେମିତି ମାଙ୍କଡ଼ା ହାତ ପରି ରୁମ ସାଲୁବାଲୁ ହୋଇଛି ନଖ ଗୁଡ଼ାକ କେମିତି ମୁନିଆ ମୁନିଆ ସେ ଡରୁଆ ପିଲାଙ୍କ ପରି ନିଦରେ ବେଳେବେଳେ ଉଠେ ଆଇଲା ଦିନେ ଦିନେ ବାଟ ଚାଲୁ ଚାଲୁ निछाटिया दी से थका होई गोटा गाछमूळ बसी पडे चारीनसन घा घा करू तार मन पडे तळगा रमागौडर कथा गोरुमारी लुचईला किंवा मला बेळक जीभरे घा होईगला पोकमाशीला नांगुडा सालु बालु पोक पाटीर सालुबालु होईल जे गुहमूत रक्तपूज होई घाटी चकी तार प्राण गला ଶେଷରେ ସାହିଲୋକ ପଚାରିଲେ କିରେ ରାମା କ'ଣ କରିଛୁ କହିଦେ ନଇଲେ ସହଜରେ କ'ଣ ପ୍ରାଣ ଯିବ ରାମା ମାନିଗଲା ଗୋରୁ ମାରିଥିବା କଥା କହିଦେବା ମାତ୍ରକେ ତାର ହିକା ଉଠିଲା ତିନିଥର ଗୋରୁଙ୍କ ପରି ହମ୍ବାଳି ଛାଡ଼ି ତାଠୁ ପ୍ରାଣବାୟୁ ଉଡ଼ିଗଲା ପହଲି ଆଉ ଭାବିପାରେ ନାହିଁ ତାକୁ ଶୁଣାଯାଏ ଗୋଟାଏ ମାରଣା ଗୋରୁ ଯେମିତି ଖୁବ୍ ଦୂରରେ ହେଣ୍ଟରା ଛାଡ଼ିଛି ସେ ଭୟରେ ଗଛଟାକୁ କୁଣ୍ଢେଇ ଧରେ ନିକଟରେ ହୁଏ ତ ଗୋଟିଏ ଦିଅଟି ଗାଈ ଚରୁଥାନ୍ତି ଧଳା କଳା କସରା ବାଛୁରୀ ଗୁଡାକ ଚିଲା ମାରି ତାଙ୍କ ଚାରି ପାଖେ ନାଚୁଛନ୍ତି ପହଲିର ମନେ ହୁଏ ସେମାନେ ଯେମିତି ତାକୁ ଶିଙ୍ଗ ଉଚେଇ ମାରିବାକୁ ଆସୁଛନ୍ତି ସେ ବାଡ଼ି ଖଣ୍ଡକ ଧରି ଛିଡ଼ା ହୁଏ ଭୟତ୍ରସ୍ତ ଆଖିରେ ଇଆଡ଼ିକି ସିଆଡ଼ିକି ଚାହେଁ ଦିନେ ଦିନେ ବାଟ ଚାଲୁ ଚାଲୁ ହଠାତ୍ ପହଲି ଥକ୍କା ମାରି ଛିଡ଼ା ହେଇଯାଏ ତାର ମନେ ହୁଏ ପଛରୁ ତାକୁ ଯେମିତି କିଏ ଡାକୁଛି ଗୋଜିଆ ଗୋଜିଆ ସିଂହ ହାତରେ ଗୋଟାଏ ବାଘୁଆ ଫାସ ପକ୍କା ଦୌଡ଼ି ତାର ମନେ ପଡ଼ିଯାଏ ରାମା ଗଉଡ଼ର ମୁହଁ ରକ୍ତ ପୂଜ ଲାଙ୍ଗୁଡିଆ ପୋକ କିନ୍ତୁ ମନକୁ ମନ ବୁଝାଇ ସେ ପୁଣି ବାଟ ଚାଲେ ଶହେ ଥର ବଡ଼ ଠାକୁରଙ୍କ ନାଁ ସୁମରଣା କରେ ପୁରୀ ବଡ଼ ଦାଣ୍ଡ ଶହ ଶହ କୁଷ୍ଠ ରୋଗୀଙ୍କ ମେଳରେ ପହଲି ବି ବସି ଖପରା ଖଣ୍ଡିକ ପତାଇ ଭିକ ମାଗୁଛି ବଡ଼ ଦେଉଳ ଉପରେ ବଡ଼ ଠାକୁରଙ୍କ ତିନିଶରୁଆ ନେତ ଉଡ଼ୁଥାଏ ପହଲି ଏକା ରାହାରାରେ ସେଇଆଡ଼ିକି ଅନେଇ ରହେ ତା ମନରେ ପୁରୀ ବଡ଼ଦାଣ୍ଡ ଛୁଇଁବା ଦିନୁ ଟିକିଏ ସାହସ ଆସିଲାଣି ସେ ଆଉ ପୂର୍ବପରି ବିଳି ବିଳେ ଉଠୁନାହିଁ କି ଠିଆରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁନାହିଁ ପାଖରେ ଶୋଇଥିବା କୁଷ୍ଠରୋଗିଣିଟା ହୁଏତ ପଚାରେ ଆଉ କେତେଦିନ ତୁ ହାଡ଼ ବାନ୍ଧିବୁ ମଉସା ପହଲି ହାତ ଆଙ୍ଗୁଠି ଗଣି ଠାରିଦିଏ ଆଉ ସାତ ଦିନ ସାତ ଦିନ ପରେ ପହଲି ଗାଁକୁ ଫେରିଆଇଲା ସେ ଗେଲି ବୋଉର ରସ ଖୋଡ଼ୁ ବାସନକୁସନ ବିକି ଟଙ୍କା ପାଞ୍ଚଟା ଅଣ୍ଟାରେ ଖୋସି ପୁରସ୍ତମ ଯାଇଥିଲା ଘରଯାକର ସବୁ ଦରବ ବିକି ସେ ପୁରସ୍ତମରେ ପାତକ ଛଡ଼େଇ ଆସିଛି ମାସେ ଏକୋଇଶ ଦିନ ପୁରିଲା ଦିନ ସେ ପଞ୍ଚଗବ୍ୟ ହୋଇ ବ୍ରାହ୍ମଣ ଭୋଜନ କରାଇ ମୁକ୍ତିମଣ୍ଡପର ଗୋସାଈ ମହାପୁରୁଷମାନଙ୍କୁ କିଛି କିଛି ଅଣ୍ଟା ଖୋଷା ଦେଇ ସେମାନଙ୍କର ପାଦ ଧୂଳିଆ ଓ ଆଶୀର୍ବାଦ ନେଇ ଘରକୁ ଫେରିଆଇଲା ଆଇଲାବେଳେ ଗେଲି ବୋଉ ପାଇଁ ମହାଦ କୋଡ଼ୁଆ ଆଉ ଶୁଖିଲା ନିର୍ମାଲ୍ୟ କେତେ ମୂର୍ତ୍ତି ମଧ୍ୟ ଆଣିବାକୁ ଭୁଲି ନଥିଲା ଘର ଫେରାଣି ପହଲିର ପାଦ ତଳେ ନାଗୁନଥିଲା ତା ମନଟା ଖାଲି ଖୁସି ବାସିରେ ଉଛୁଳି ଉଠୁଥିଲା ମାଇଁ ସଞ୍ଜର କଅଁଳ ଅନ୍ଧାର ଗାଁ ଉପରେ ତାର ପାତଳ ଖଣ୍ଡୁଆ ଘୋଡ଼େଇ ଦେଇଥାଏ ଗାଁ ମୁଣ୍ଡ ମାହାଳ ଗଛ ଉପରେ ମହୁମାଛି ମାନଙ୍କର ସଞ୍ଜସଭା ବସିଥାଏ ଗେଲି ବୋଉ ତାର ଭୋକିଲା ମୁହଁ ଉପରେ ନୁଗାପଣତ ଢାଙ୍କି ଦେଇ ବୃନ୍ଦାବତୀଙ୍କ ପାଖରେ ସଞ୍ଜବତୀଟି ରଖି ଦଣ୍ଡବତ ହେବା ବେଳକୁ ପଛରୁ ପହଲି ଡାକିଲା ଘର ଦ୍ୱାର ସବୁ ଭଲ ଅଛି ତ ଗେଲି ବୋଉ ଗେଲି ବୋଉ ଯାହା ଜବାବ ଦେଲା ସେଥିରେ ପହଲିର ହାଲୁକ ଶୁଖିଗଲା ତାର ଘର ଫେରନ୍ତା ଖୁସି ବାସି ଆଖି ପିଛୁଳାକେ କୁଆଡ଼େ ଉଭେଇ ଗଲା ଘରେ ପନ୍ଦର ଦିନ ହେବ ଚାଉର ନାହିଁ ମାଣ୍ଡିଆ ତକ ଚେରି ଖାଇଗଲେ ତିନି ଦିନ ତଳେ ଯେଉଁ ଶୀତଦିନିଆ ଅକାର ଜଡ଼ି ହେଉଥିଲା ସେଥିରେ ହାଣ୍ଡିଶାଳ ଘର କାନ୍ତୁଟା ଭୁଷୁଡ଼ି ପଡ଼ିଛି ଆଉ ଭାଗ ବିଲରୁ ଯେଉଁ ଧାନ ତକ ଅମର ହେଇଥିଲା ତାକୁ ଜମିଦାର ସାଧେ ସେ ପୁରସ୍ଥମ ଯାଇଥିବା ବେଳେ ଆଗତ ସାଲର ବାକି ଖଜଣା ବାବଦକୁ ଜବତ କରି ନେଇଛନ୍ତି ଗତ ସାଲର ଖଜଣା ମାସକ ଭିତରେ ନ ଦେଲେ ପୁଣି ଘର ଦ୍ୱାର କୋରକ କରିବେ ବୋଲି ଦମକ ଦେଇଛନ୍ତି ମୁଣ୍ଡରେ ହାତ ଦେଇ ପହଲି ସବୁ ଶୁଣିଲା କିଛି କହିଲାନି ସେ ରାତିଟା ପୁରୀରୁ ଆଣିଥିବା ମହାର ଖାଇ ଦୁଇ ପ୍ରାଣୀଙ୍କର ଏକ ରକମ କଟିଗଲା ସକାଳୁ ପହଲି ଦେଖିଲା ଚୁଲିକୁ ହାଣ୍ଡି ଯିବାକୁ ଚାଉଳ ନାହିଁ ପନିପରିବା ତ ଦୂରର କଥା ହାଣ୍ଡିଶାଳ ଘରେ କାନ୍ଥ ଭୁଷୁଡ଼ି ପଡ଼ି ମାଟି ଗଦା ହେଇଛି ଗୋଟାଏ କଣରେ ଗୋଟାଏ ମସ୍ତ ବଡ଼ ଉଇହୁଙ୍କା ମୁଣ୍ଡ ଟେକି ଛିଡ଼ା ହେଲାଣି ହାଣ୍ଡି କୁଣ୍ଡେଇ ହେଇ ଯାହା ଦି ଖଣ୍ଡ ଥିଲା ତା କାନ୍ଥରୁ ମାଟି ଖସି ଚୁଞ୍ଚାନ୍ ହେଇଯାଇଛି ଘର ଭିତର ଖପରା ଖଣ୍ଡି ଖଣ୍ଡି ହେଉଛି ପହଲି ଦୁଇ ମାସ କାଳ ପଡ଼ିଆ ହୋଇ ପୁରସ୍ତମରେ ବସିଥିଲା ଘରେ ପଠା ପାଉଲାଟା ବି ନାହିଁ ବନ୍ଧାଝନ୍ଦା ବା ବିକା କିଣା କରିବା ପାଇଁ ଯାହା ଭଙ୍ଗ ଦା ହୋଇ ଦି ଖଣ୍ଡ ଜିନିଷପତ୍ର ଥିଲା ସେସବୁ ତ ପହଲି ବିକି ଭାଙ୍ଗି ପୁରୀରୁ ଗୋହତ୍ୟା ପାତକ ଛଡ଼େଇ ଯାଇଛି ବାକି ଅଛି କଣ ଯେ ସେତିକି ଆଜି ସେ ହାତ ବଢ଼େଇବ ମାଇପ ହାତରେ ଖାଲି ଶଙ୍ଖା ପଟିଏ ଦିନକୁ ଦିନ ବେଶୀ ବେଶୀ ହୁଗୁରା ହେଇଯାଉଛି ସକାଳୁ ପହଲିକୁ ଦେଖି ଗାଁ ବାମୁଣେ ଧାଇଁଲେ ଭୋଜନୀ ଦେବାକୁ ହବ ଗାଁ ବାମୁଣ ଶୁଦ୍ଧ ନ କଲେ କୁଆଡ଼େ ପାତକ ଛାଡ଼ିବ ନାହିଁ ଜମିଦାରଙ୍କ ପିଆଦା ଆସି ଦୁଆରେ ବସିଲା ଗତ ସାଲର ଖଜଣା ପରିଶୋଧ ନ କଲେ ଶାନ୍ତେ ମକଦ୍ଦମା କରିବେ ଜାତିଭାଇ ଧରି ବସିଲେ ଜାତିଭାତ ଦେଇ ଶୁଦ୍ଧୀୟ ହେବାକୁ ପଡ଼ିବ ପହଲି ମୂଲ ଲାଗିବାକୁ ବାହାରିଲା ମାତ୍ର ପୁଷୁ ଆସ ଧାନ କଟା ପରେ ପାଇଟି କାହୁ ଜୁଟିବ ତା ଛଡ଼ା ପହଲି ଲକ୍ଷ୍ୟ କଲା ଯେ ଗାଁ ଲୋକେ ତାକୁ ଦେଖି ଆଜିକାଲି କେମିତି ନାକ ଟାଉ ଟାଉ କରୁଛନ୍ତି ଜଣେ ସେଦିନ ତାକୁ ବଡ଼ ପାଟି କରି ଶୁଣେଇଦେଲା ଗୋରୁ ମରାଟାକୁ ଛୁଇଁଲେ ଛୁଆଁ ଲାଗିବ ପହଲି ସେଇଦିନ ଆଡ଼ ଛଡ଼ା ହେଇ ରହୁଛି କାହାରି ସାଥିରେ ବଳେ ପଶି ମିଳାମିଶା କରୁନାହିଁ ଜାତିଆଣ ଭାତ ଦେଇ ନ ପାରିବାରୁ ପହଲି ଅଜାତିଆ ହେଲା ସବୁ ଆଡ଼ୁ ବାସନ୍ଦ ବ୍ରାହ୍ମଣ ଗୋସେଇମାନେ ଅଡ଼ି ବସିଲେ ଧୋବା ଭଣ୍ଡାରୀ ନିଆଁ ପାଣି ସବୁ ମନା ହୋଇଗଲା ପହଲି ଏକ ଘରକିଆ ହୋଇ ରହିଲା ପହଲିର ଶାଳ ଗଜା ପରି ଦିହଟା ଚାହୁଁ ଚାହୁଁ ଆସି କଣ୍ଟା ହେଇଗଲାଣି ଗେଲି ବୋଉକୁ ତ ଫୁଙ୍କିଦେଲେ ପଡ଼ିଯିବ ଖାଲି ହାଡ଼ ଦିଖଣ୍ଡ ଦେଖା ଯାଉଛି ସେ ସ୍ତ୍ରୀକୁ ବାପ ଘରକୁ ପଠାଇଦେଲା ପହଲିର ଦିନେ ଚୁଲି ଜଳିଲେ ଦି ଦିନ ଖାଡ଼ା ଉପାସ ଦୋକାନୀ ଧୋପି ସାହୁ କାଢ଼ିଆ ଦେବାକୁ ନେଇ ନାହିଁ କରିଦେଲାଣି ପହଲିକୁ ବୁଦ୍ଧି ଦିଶୁନାହିଁ ଦୁଃଖ ଅଭାବ ହୀନଛାକରା ସହି ସହି ପହଲିର ମୁଣ୍ଡ ଖରାପ ହୋଇଗଲାଣି ସେ ପୁରସ୍ଥମ କ୍ଷେତ୍ରରେ ଏତେ ଟଙ୍କା ପଇସା ଖର୍ଚ୍ଚ କରି ମନର ଯେଉଁ କଳାଧାଗାଟାକୁ ନିଭେଇ ଦେଇ ଆସିଥିଲା ତା ପୁଣି ଗହଡ଼ିଆ ହୋଇ ତା ମନ ଉପରେ ଗାର କାଟିଲାଣି ଆଗପରି ପୁଣି ସେହି ଭୟଙ୍କର ସ୍ୱପ୍ନତାକୁ ବେଳେବେଳେ ପାଗଳ କରି ପକାଉଛି ସେ ବେଳେବେଳେ ଚମକି ଉଠୁଛି ତା'ର ମନ ହେଉଛି ଗୋଟାଏ କ'ଣ କାଳିଆ ହେଇ ଯେମିତି ସଁସ ହେଇ ତା ଚାରିପଟେ ଚରି ବୁଲୁଛି ସେ ରାତିରେ ସ୍ୱପ୍ନ ଦେଖୁଛି ଗୋଟାଏ ମାରଣା ବଳଦ ତାକୁ ଯେପରି ଶିଙ୍ଗରେ ଫୁସି ଦେବା ଲାଗି ନାଞ୍ଜ ଠିଆ କରି ଧାଇଁ ଆଉଛି ସେ ସପନରେ ବିଳି ବିଳେଇ ଉଠୁଛି ହେଇ ଆଇଲା ଭୁସିଦେବ ଭୁସିଦବ ପଳାଅ ପଳାଅ ପହଲିର ସବୁ ଯାଇ ବାକି ଯାହା ଥିଲା ସେଇ ଭଙ୍ଗା ଘର ଖଣ୍ଡକ ଶେଷରେ ସେତିକି ମଧ୍ୟ ଖଜଣା ଦେଇ ନ ପାରିବାରୁ ନିଲାମ ହେଇଗଲା ତାର ଏଡ଼େ ବଡ଼ ଦୁନିଆରେ ମୁଣ୍ଡ ବୁଝିବାକୁ ବାଡ଼ିଏ ଗୋବର ଗୋବେ ହେଲେ ଥାନ ରହିଲାନି ଘର ଖଣ୍ଡକ ନିଲାମ ହେଲା ବେଳେ ପହଲି ପୋକ ପକ ହିଁ ଅନେଇ ରହିଥିଲା ତା ପାଟିରେ ଉଁ କି ଚୁଁ କଥା ଫିଟୁନଥିଲା ତାକୁ ଯେତେବେଳେ ଜଣାଇ ଦିଆଗଲା ଯେ ଏଣିକି ଆଉ ସେ ଘରେ ରହିପାରିବ ନାହିଁ ସେତେବେଳେ ସେ ଚୁପ୍ କରି ଉଠି ଛିଡ଼ା ହେଲା ତା'ପରେ ଗୋଟାଏ ଶାବଳ ନେଇ ହାଣ୍ଡିଶଳା ଘରୁ ତା'ର ଇଶାଣ ବେଦୀ ଆଉ ବାଡ଼ିପାଟ କାନ୍ଥରୁ ତା'ର ମଲାଝିଅ ଗେଲିର ସଠି ଗାତଟାକୁ ତାଡ଼ି ନେଇ ଆସି ଧୀରେ ଧୀରେ ସେ ଘର ଛାଡ଼ି ପଦାକୁ ବାହାରିଲା ସେଇ ଯେ ଗଲା ଆଉଥରେ ହେଲେ ସେ ଫେରି ଆଇଲା ନାହିଁ ବାପ ଯା ଅମଳର ଘର ଖଣ୍ଡକ ଯିବା ପରେ ପହଲିର ମନର ଅବସ୍ଥା ଆହୁରି ଖରାପ ହେଇଗଲା ସେ ଏଓଳି ସେ ଓଳି ହୋଇ କୌଣସି ପ୍ରକାର ରାତି କଟେଇ ଦେବାକୁ ଲାଗିଲା ଘର ମଝିରେ ଥିବା ଝଙ୍କା ସଜନା ଗଛଟି ପହଲିର ଭାରି ପ୍ରିୟ କୁଢ଼ କୁଢ଼ କରି ଅଇଁଠା ପାଉଁଶ ତାମୂଳରେ ସେ ଅଜାଡ଼ିଛି ସଜନା ଗଛରେ ଛୁଇଁ କେରା କେରା ଫଳି ତଳେ ଝଡ଼ିଛି ପଛକେ ସେଥିରୁ ଗୋଟେ ତଳେ ଆଣି ପଖାଳ ଖାଇବା ପାଇଁ ତା ହାତ ଯାଇନାହିଁ ସହଜରେ ତାରି ଛାଇରେ ବସି କେତେ ଜହ୍ନରାତି ସେ କଟେଇ ଦେଇଛି ଦାଣ୍ଡରେ ଠିଆ ହେଇ ଦିନେ ଦିନେ ପହଲି ସେ ଗଛଟା ଆଡ଼କୁ ଚାହେଁ ତା ମୂଳରେ ଟିକେ ଯାଇ ବସିବା ପାଇଁ ତା'ର ଭାରି ଇଚ୍ଛା ହୁଏ କିନ୍ତୁ ସେ ଫେରିଆସେ ସାନ୍ତ ଘରର ଜଗୁଆଲଟା ତାକୁ ଦେଖି ଥଟ୍ଟା କରି କହେ କେବେ ଗୋରୁମରା ପହଲି ପହଲିର ମନେ ପଡ଼େ ତା ଘରର ପଛପଟ ପିଣ୍ଡା ତଳେ ବୁଧାବୁଦା ହୋଇ କାନସିର ଶାଗ ମାଡ଼ିଥିବ କୁଆ ମୂଳେ ସେଇ ସଦାଭି ଆଉ ଗୋଡ଼ିବାଣ ଗଛଗୁଡ଼ାକ ବୋଧହୁଏ ଫୁଲରେ ନେଥି ହୋଇଯାଉଥିବେ ତା'ର ମନ ଡାକେ କେମିତି ଟିକେ ଯାଇ ସେ ଏସବୁ ଗୁଡ଼ାକ ଥରେ ଆଖି ପୁରାଇ ଦେଖି ଆସନ୍ତା କି ତା ଭଙ୍ଗା ଛାତି ଭିତରେ କୋହ ଉଠେ ତା ମନଟା ଚୁନା ଚିନା ହୋଇ ଭାଜି ପଡ଼େ ସେଇ ଚିଁ ଚିଇଁ କେତେ କ'ଣ ବିକଟାଳ ସ୍ୱପ୍ନ ଦେଖେ ବାଉଳି ଚାଉଳି ହୁଏ ତାର ମନେ ହୁଏ ସେ ଯେମିତି ୟା ଭିତରେ କୋଉ ଦିନ ମରିଗଲାଣି ଘର ନିଲାମ ହେବାର ମାସ ଗୋଟାଏ ପରେ ସାହି ବାଲା ଦିନେ କଥାବାର୍ତ୍ତା ହେଲେ ପହଲି ପ୍ରଧାନ ପାଗଳ ହେଇଗଲାଣି ଗୁହ ମୁ ତ ସାଲବାଲୁ ହୋଇ ଏଣେତେଣେ ବୁଲୁଛି ଆଉ ମଣିଷ ଦେଖିଲେ କହୁଛି ହେଇ ଆଇଲା ଆଇଲା ଭୁସିଦବ ଭୁସିଦବ ଭୁସିଆ ପାହାଡ଼କୁ ଜାଳିନୀ କାଠ ଗୋଟାଇବା ଲାଗି କେତେଜଣ ବାଉରାଣୀ ଟୋକି ଯାଇଥିଲେ ସେମାନେ ସଞ୍ଜ ବୁଡ଼େ ଧୋବି ସାହୁ ଦୋକାନ ମୁଣ୍ଡରେ କଥାବାସା ହେଉଥିଲେ କହଲି ପାହାଡ଼ ଉପରେ ବହିଛି ଖାଲି ବଳଦଙ୍କ ପରି ବୋବାଳି ଛାଡ଼ିଛି ଆଉ କହୁଛି ହେଇ ଆଇଲା ଆଇଲା କେଡ଼େ କେଡ଼େ ସିଂହ ମୁଁ ମରିଗଲି ମୁଁ ମରିଗଲି ସାନ୍ତେ ସବୁ ଶୁଣି ଗମ୍ଭୀର ହୋଇ ନିଧି ମିଶ୍ର କହିଲେ ତା ପାପ ତାକୁ ଦେଖେଇବ ନାହିଁ ତ ଯିବ କୁଆଡ଼େ ଶୁଦ୍ଧ ନହେଲେ କି ଗୋହତ୍ୟା ପାପ ଛାଡ଼େ ଆମେ ଯେତେ କହିଲୁ ଆମ କଥା ଗନ୍ଧେଇଲା ଟଙ୍କା ଦଶଟା ଖର୍ଚ୍ଚ କରି ବ୍ରାହ୍ମଣ ଭୋଜନ ଟା କରାଇ ଦେଇଥିଲେ ଆଜି ସେ ସୁରୁଖୁରୁରେ ଝାଡି ଝୁଡ଼ି ଧର୍ମକୁ ଆଣିଛି ପରୀକ୍ଷିତ ଆଜିକାଲି ଶାସ୍ତ୍ର ପୁରାଣ କଥା କିଏ କଣ ମାନୁଛନ୍ତି ମିଶ୍ରେ ଦେଖୁନ ମଲାବେଳେ କେମିତି ଗୋରୁ ପରି ବବଉଛି ତାକୁ ଆସି କାଳ ପୋରିଲାଣି ତା ପାପ ତା ଆଗେ ଆଗେ ଯାଉଛି ନା ଲୁଚୁଛି ନିଛାଟିଆ ପାହାଡ ଉପରେ ପହଲିର କଙ୍କାଳ ଗୋଟାଏ ଭୟାନକ କଳ୍ପନାର ପ୍ରୀତାତ୍ମା ତା ମନ ଉପରେ ନମ୍ବର ନମ୍ବର ଛାଇ ପକେଇ ମାଡ଼ି ବୋଇଛି ସେଇଥିରୁ ତାର ଉଦ୍ଧାର କାଇଁ ତା ସଙ୍ଗରେ ଏକଜୁଟ ହେଇଛନ୍ତି ବହୁ ଦିନର ଭୋକ ଉପାସ ଅଭାବ ଯନ୍ତ୍ରଣା ଆଉ ଅପମାନ ସମସ୍ତେ ମିଳି ତା ମନଟାକୁ ଚୁନା ଚୁନା କରି ପେଶୀ ଦେବାକୁ କହିଛନ୍ତି ପହଲି ଦେଖୁଛି ତା ଆଗରେ ଘର ଦ୍ୱାର ସ୍ତ୍ରୀ ପରିବାର କ୍ୟାନ୍ତି କୁଟୁମ୍ବ କେହି ନାହାନ୍ତି ଅଛି ଖାଲି ଗୋଟାଏ ଫାଙ୍କା ନିଶୁନ ଆଉ ଅଛି ଗୋଟାଏ ମସ୍ତବଡ଼ ପୋଥି ପୃଷ୍ଠାରେ ତା'ର ଲେଖା ହୋଇଛି ବଡ଼ ବଡ଼ ଯମଦୂତଙ୍କ ଛବି କଳା କଳା ଆଖି ଗୋଜା ଗୋଜା ଶିଙ୍ଗ ସେ ପୋଥିର ଅକ୍ଷର ଗୁଡ଼ାକ ଗୋଟେ ଗୋଟେ ଯେମିତି ଘୋରଣା ଚକି ପହଲିର ମନେହୁଏ ସେ ଗୋରୁ ମାରି ନାହିଁ ଯେ ତା ନିଜ ବେକରେ ଛୁରୀ ବସେଇଛି ପହଲିର ଅଚଳ ତାବଦା ମନଟା ଆଉ ହଲଚଲ ହୋଇପାରୁନାହିଁ ସବୁ ତାକୁ ମାଡ଼ି ମାଡ଼ି ପଡ଼ୁଛି ଚାରିଆଡ଼ ଖାଲି ତାକୁ ଖାଁ ଖାଁ ଜଣାଯାଉଛି ବେତନଟିର ଘଞ୍ଚ ଅରମା ଭିତରୁ ଡାମରା କାଉ ଡାକିଯାଏ କା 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 ବଣନଟା ମଣ୍ଡିଆ ସମସ୍ତେ ଯେମିତି ଜିଅନ୍ତା ମଣିଷ ପରି ତୁହାୁହାାଇ ତା କାନ ଭିତରେ ଡାକିଯାଆନ୍ତି ଆ ଆ ପହଲି ଦେଖିଲା ତଳଗାଁ ରାମାଗୌଡ଼ର ମଡ଼ାଟା ତା ମଲା ମୁହଁରେ ଟହଟହ ଉଛୁଳା ହସ ଆଉ ଦୂରରେ ଗୋଟାଏ କ'ଣ ସି ଚରୁଛି ପହଲି ଭୟରେ ଚିରି ଚିରାଇ ଉଠି ବେହୋସ ହୋଇ ତଳେ ଗୋଟିଏ ମୁନିଆ ପଥର ଉପରେ କଚାଡ଼ି ହୋଇ ପଡ଼ିଲା ତହିଁ ଆରଦିନ ପଥର ଗୋଟେଇ ଟୋକିଏ ଯାଇ ଗାଁରେ ରାଷ୍ଟ୍ର କଲେ ପହଲି ସୁକୁ ଶୁକୁ ହେଇ ଢୁକଉଛି ଏଇନା କି ଆଉ ଟିକେ ଛେଳି ଜଗୁଆଳି ନୋକା ଯାଇ ସାହି ମଝିରେ ହାତଗୋଡ଼ ହେଲାଇ କହିଲା ଦିଟା ଜମଦୂତ ପହଲିକୁ ଜଗି ବହିଛନ୍ତି ମୁହଁ ଗୁଡ଼ାକ ତାଙ୍କର ବଳଦ ପରି ସେ ଧୋଧ କରିଦେବାରୁ ସେମାନେ ପଳେଇଗଲେ ଗାଁର ଦି ଚାରିଜଣ ଭେଣ୍ଡିଆ ଯାଇ ଦେଖିଆଇଲେ ଗୋଟିଏ ପଥର ସନ୍ଧିରେ ମୁଣ୍ଡ ଗେଞ୍ଚି ପହଲି ପଡ଼ିଛି ତା ଖପୁରୀରୁ ଫାଳେ ଉଡ଼ିଯାଇ ଦହି ବାହାରି ପଡ଼ିଛି ଖବର ପାଇ ସେ ରାତିରେ ଗେଲିବୋଉ ଆଇଲା ସେ ଗିରସ୍ଥକୁ ଶୁଧିଅ କରି ଗୋରୁମରା ପାତକକୁ ଉଦ୍ଧାର କରିବା ଲାଗି ବାପଘରୁ କିଛି ଟଙ୍କା ଧରି ଆଇଥିଲା ସେଇ ରାତିରେ ତାକୁ ଟିକେ ପହଲି ପାଖକୁ ନେଇଯିବା ପାଇଁ ସେ କେତେ ଲୋକଙ୍କ ପାଖରେ ନେଇ ନିଉରା ହେଲା ମାତ୍ର ଏଡ଼େ ବଡ଼ ଗାଁଟାରେ ଜଣେ ହେଲେ କେହି ରାତି ଅଧରେ ମୁଣ୍ଡିଆ ଉପରକୁ ଯିବାକୁ ମଙ୍ଗିଲେ ନାହିଁ ବଡ଼ି ସକାଳୁ ଗେଲି ବୋଉ ମୁଣ୍ଡିଆ ଉପରକୁ ଯାଇ ବାଉରାଣୀ ଟୋକିଙ୍କଠାରୁ ସନ୍ଧାନ ନେଇ ଦେଖିଲା ପହଲି ମରିଗଲାଣି ତା ପାଟିରୁ ଫେଣ ବାହାରି ପଡ଼ିଛି ଆଖି ଖୁସି ହୋଇଯାଇଛି କାନ ପାଖ ଖପୁରୀରୁ ଫାଳେ କେନାକେନା ହୋଇ କୁଆଡ଼େ ଉଡ଼ିଯାଇଛି ତା ଆଖିର ଲୁହ ମରିଯାଇଥିଲା ସେ କେବଳ ବଲବଲ ହୋଇ ସେ ଆଡ଼ିକି ଅନାଇ ରହିଲା ଅଣସୁଦିଆ ପହଲିର ମୂର୍ଦ୍ଦାର କେମିତି ଉଠିବ ଏ କଥା ନେଇ ଗାଁରେ ଭାରି ଚୁକ୍ତି ତର୍କ ଚାଲିଥିଲା ଗେଲିବୋ ଗିରସ୍ଥକୁ ସୁଧିଆ କରିବା ପାଇଁ ବାପଘରୁ ଆଣିଥିବା ଦଶଟି ଟଙ୍କା ପଣତକାନିରୁ ଗାଁର ମୁରବୀମାନଙ୍କ ହାତକୁ ବଢେଇ ଦେଇ ନମ୍ବ ହୋଇ ସମସ୍ତଙ୍କ ଗୋଡ଼ ତଳେ ପଡ଼ିଗଲା ବ୍ରାହ୍ମଣ ଗୋସାଇଁ ଆଉ ଜାତି ଭାଇମାନେ ଖୁସି ହୋଇ پاهلې رو مرته رو आशीर्वाद درلې